हेलो गाइस ମୁଁ ହେଲି ରୋହନ। ଆଜି ଆମେ ଗୋଟେ ଛୋଟ ଗୁଡିଟେ କରିଛୁ କିନ୍ତୁ ଲାଞ୍ଜ ପୁରା ବଡ଼। ଲାଣ୍ଡ କରିବ କି ନ କରିବ ଆମେ ଜାଣିପାରୁନୁ କିନ୍ତୁ ବିଲରେ ଆସିକି ଆମେ ପହଞ୍ଚି ସାଇଲୁ। ମୋ ଦାଦା ଆଉ ମୁଁ ମିଶିକି ଗୁଡଟା କରିଛୁ ବୁଝିପାରୁଛୁ। ଆମେ ଜାଣିନୁ ଚାଲ ନଳବନ୍ଧକୁ ଯିବା ଚାଲ। ना गोटे छिड़ो चल। ପାଖାପାଖି ଯାଇସାରିଲୁଣି ସେଇଠି ଏଠି ଆମ ଗୁଡ଼ି ଉଡ଼ିବ। ଉଡ଼ିଲେ ସେଠି ଛିଡ଼ିକି ପଡ଼ିଗଲେ ଶୁଖେଇକି ଆମେ ଯାଇଛୁ। ଚାଲ ଆମେ ବିଲ ଆଡ଼େ ବୁଲିକି ଆସିଲେ ଶୁଖି ଯାଇଥିବ କହିଲା ଚାଲ। सब कौन है कि मेसीन देगी धान कटा मेसीन बने जाना सापा पते बने जाना सापा पते हिरो हिरो जा ପରିବା ସବୁ ହେଇଛି। ଭେଣ୍ଡି ଆଖୁ ସବୁ ଏଠି ହେଇଛି। ଦେଖିବା ସେପଟକୁ ଆଖୁ ଚାଷ ହେଇଛି ଦେଖିପାରୁଛି। ସେପଟେ ବି ଦେଖିପାରୁଛି ସେଠି ଆଖୁ ଚାଷ ଭେଣ୍ଡି ଲାଗିଛି।